ଆଜ୍ଞା କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ପୁରା ଝାକାସ ଥିବେ, ମୁଁ ବି ପୁରା ଝାକାସ ଅଛି ଆଜ୍ଞା। ଏବେ ଏବେ ପାଖାପାଖି ଆପଣ ଗୋଟେ ୱେବ୍ ସିରିଜ୍ଟେ ଦେଖିଥିବେ ଯାହାର ନାଁ ଥିଲା ଜମତାରା। ଝାଡ଼ଖଣ୍ଡର ଜମତାରା ଜିଲ୍ଲାରେ କେମିତି ଫିସିଂ କରାହୁଏ ଏଇ ସିନେମାରେ ବେଲେ ଆପଣମାନେ ଦେଖିଥିବେ। ଏଇଠି ଫିସିଂ ମାନେ ଭାବୁଛନ୍ତି କି ମାଛ ଧରିବା? ନାଇଁ, ଏଇଠି କଥାଟା ପୁରା ଓଲଟା। ହେଲେ ଏଇଠି ଫିସିଂର ମାନେ ହେଉଛି ଅନଲାଇନ୍ରେ ଲୋକମାନଙ୍କୁ ଚୂର୍ଣ୍ଣ ଲଗେଇବା। ଆଉ ସେଇ ଗାଁର କମ୍ ପାଠ ପଢ଼ିଥିବା ଲୋକ ତ ଛାଡ଼ନ୍ତୁ, ଛୋଟ ଛୋଟ ପିଲାମାନେ ବି, ବଡ଼ ବଡ଼ IT ସେକ୍ଟରରେ କାମ କରୁଥିବା ଲୋକମାନଙ୍କୁ ବି ପୁରା 3-4 ଗିଲାସ ବେଲେ ପାଣି ପିଇଦେବେ, ପୁରା ଚୂର୍ଣ୍ଣ ଲଗେଇ ଛାଡ଼ିଦେବେ। ଲକଡାଉନ ସମୟରେ ଅନଲାଇନ୍ ଲୁଟ୍ର ମାତ୍ରା ବେଶ୍ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ତେବେ ଅନଲାଇନ୍ ସାଧାରଣ ଲୋକଙ୍କୁ ଯେତେ ସାହାଯ୍ୟ ସହଯୋଗ କରୁଛି ସେତିକି ପରିମାଣରେ ଲୋକଙ୍କ ପାଇଁ ବିପଦ। ଆପଣମାନେ ଭାବୁଥିବେ ସେମାନେ କେମିତି ଠକୁଛନ୍ତି? ଆପଣମାନେ ତ ଜାଣିଥିବେ କେତେବେଳେ କହିଏ କି ଆପଣମାନଙ୍କର ଲଟେରୀ ଉଠିଯାଇଛି, କେତେବେଳେ କହିଏ ହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟା ଠିକ୍ ନାହିଁ, ଆଉ କେତେବେଳେ କହିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସଟା ଦିଅନ୍ତୁ। ଏମିତି ଆପଣଙ୍କ ମୁଣ୍ଡଟାକୁ ଚାଟିଦେବେ ଯେ ତା ଭିତରେ କେତେ କିଏ ନିରୀହ ଲୋକ ଥିବେ, ତାଙ୍କୁ ଆପଣ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, ଡିଟେଲ୍ସ ଦେଇଦେବେ, ତାହିଁରେ ସବୁଯାକ ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ସେମାନେ ଷ୍ଟ୍ର ଲଗେଇ ଶୋଷି ନେବେ। ଆପଣ ଛାଡ଼ନ୍ତୁ ନିରୀହ ଗରିବ ଲୋକମାନଙ୍କ କଥା ଛାଡ଼ନ୍ତୁ, ଏଇଥିରେ ହେଲେ ଫିଲ୍ମ ଷ୍ଟାର, ନେତା, ମନ୍ତ୍ରୀ ଆଉ ପୋଲିସ ଆଜ୍ଞା ବି ଫସିଛନ୍ତି। ଆପଣମାନେ ଖାଲି ଶୁଣିଥିବେ କି ସେଇଟା ସବୁ ବାହାର ଦେଶରେ ହଉଥିଲା, ଏବେ ଆମ ଓଡ଼ିଶାରେ ବି ହେଲାଣି। ମତେ ଲାଗୁଛି ଏ ଚୋର ମାନଙ୍କର ଏଇଟା ଗୋଟେ ଫ୍ରାଞ୍ଚାଇଜ ହେଇଗଲାଣି। ଆଜିକାଲି ଲୋକମାନେ ଏତେ ଚାଲାକ ହେଇଗଲେଣି, ତା ଭିତରେ ବି ଏ ଚୋର ମାନେ ତାଙ୍କଠୁ ଆହୁରି ବେଲେ ଚାଲାକ। କିନ୍ତି କାହାଠୁ ପଇସା ଠକିକି ନେଇଯିବୁ? ଆଉ ଏବେ ଯୋଉ ଲକଡାଉନରେ ବାପା ବାପା ମତେ ଲାଗୁଛି ସେମାନେ ପୁରା କୋର୍ସ ଗୋଟେ କଲେଣି କିନ୍ତି ଲୋକମାନଙ୍କୁ ଠକିବେ। ଦିନକୁ ଦିନ ତାଙ୍କର ନୂଆ ନୂଆ ଫର୍ମୁଲା, କାହାକୁ କେମିତି ଚୂନ ଲଗେଇବୁ, କାହାର କେମିତି ପଇସା ନେଇଯିବୁ। ହଇଏ, ତମର ଯଦି ଏତେ ବ୍ରେନ୍ ଅଛି ତମେ ସାଇଣ୍ଟିଷ୍ଟ ହଉନ? ଲୋକମାନଙ୍କୁ କାହିଁ ଠକୁଛ? କେତେ କଷ୍ଟ ପଡ଼ିକି କିଏ ପଇସା ଟିକେ ରଖୁଛନ୍ତି, ତମେ ତାଙ୍କୁ ତା ଦେହରେ ନଜର ରଖିକି ତମେ ନେଇଯାଉଛ। ଏଇ ଯୋଉ ଲକଡାଉନ ଚାଲିଥିଲା ତାହିଁରେ ମନେ ଅଛି ନା ମୁଁ କହିଥିଲି କିନ୍ତି ମଦରେ ସେମାନେ ସବୁ ଠକି ଠାକିକି ଅନଲାଇନ୍ରେ ପଇସା ନେଇଯାଇଥିଲେ। ଏବେ ଆଉ ଗୋଟେ ବଡ଼ କଥାଟେ କରିଦେଇଛନ୍ତି, କ'ଣ? ଖାଇବାରେ, ଯେଉଁଟାକି ଆମେ ସମସ୍ତଙ୍କର ବେଲେ ଆଦତ ଅଛି, ଖାଇବା କେଉଁଠି ଅନଲାଇନ୍ରେ ମିଳୁଛି? ପ୍ରାୟତଃ ସମସ୍ତେ ହେଲେ ସେଇଥିରେ ଅର୍ଡ଼ର କରିକି ଖାଇବାର, ତା ଦେହରେ ପଇସା ଠକିକି ଆଉ କେମିତି ଧମକ ଦେଉଛନ୍ତି, ଚାଲନ୍ତୁ ଶୁଣିବା। ଇଏ ଭୁବନେଶ୍ୱରଟା ନମ୍ବର ତ ନେଇ ବାଲାନ୍ସ କମ କରତା ବାଲାନ୍ସ କମ କରେଗେ କ୍ୟା ସାର କ୍ୟା କରେଗେ ଆପଣ କାର୍ଡ ଚାଲୁ କରବାଇଏ କ୍ୟୁ ଗୋଟେ ଥାଳି ନେଲେ ଦିଟା ଥାଳି ଫ୍ରି ବୋଲି କହୁଥିଲେ, ଆଉ ବେଳେ ବେଳେ ଆମେ ଏତେ ଲୋଭି ହେଇଯାଉ ଫ୍ରି ଚକରରେ ପିଚୁ ଡ୍ରମ୍ଟେ ହାତରେ ପଡ଼ିବ ବୋଲି ସେଇଟା ହେଲେ ଭାବନାରୁ ପୁରା ବାହାରି ଯାଇଥାଏ, ଆଉ ତାପରେ ଠକାମିର ଶିକାର ହେଇସାରିଲା ପରେ ଇନ୍ଦି ଇନ୍ଦି କାନ୍ଦୁ, ହେଲେ କିଛି ଲାଭ ନଥାଏ। ହେଲେ ୟା ଭିତରେ ଜଣେ ଆଜ୍ଞା ପୁରା ଚାଲାକି କରିଲେ ଆଉ ତାଙ୍କର ଉପସ୍ଥିତି ବୁଦ୍ଧି ବଳରେ ସିଏ ଠକାମିରୁ ଟିକେ ବଞ୍ଚିଗଲେ। ଚାଲନ୍ତୁ ସେ ଆଜ୍ଞା କ'ଣ କହୁଛନ୍ତି ଶୁଣିବା। ଫୁଡ୍ ଅଫର୍ ନେଇ ଫୋନ୍ କରି ଠକାମିର ଜାଲ ବିଛାଉଛନ୍ତି ଲୁଟେରା, ଯେଉଁଠି ଅଳ୍ପକେ ବର୍ତ୍ତି ଯାଇଥିଲେ ଭୁବନେଶ୍ୱରର ତ୍ରିନାଥ ମହାରଣା। ଗତ 30 ତାରିଖରେ ଫେସବୁକରେ ଏକ ଲୋଭନୀୟ ଅଫର୍କୁ ନେଇ ଅର୍ଡର୍ କରିଥିଲେ ତ୍ରିନାଥ। ବିଜ୍ଞାପନରେ ଗୋଟିଏ ଖାଦ୍ୟ ପ୍ଲେଟ୍ କିଣିଲେ 2 ପ୍ଲେଟ୍ ଖାଦ୍ୟ ମାଗଣା ମିଳିବ ବୋଲି ଅଫର୍ ରହିଥିଲା। ସେ ପୁଣି ଭୁବନେଶ୍ୱରର ହୋଟେଲ ପ୍ରିୟା ନାଁରେ ଏହି ଅଫର୍ ଦିଆଯାଇଥିଲା। ପରେ ତାଙ୍କ ମୋବାଇଲକୁ ଅନଲାଇନ୍ ଟଙ୍କା ପୈଠ କରିବା ପାଇଁ 999 ନମ୍ବରର ଏକ OTP ନମ୍ବର ଆସିଥିଲା। ପରେ ତ୍ରିନାଥ ନିଜର ଉପସ୍ଥିତ ବୁଦ୍ଧି ବ୍ୟବହାର କରି ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ତାଙ୍କ କ୍ରେଡିଟ୍ କାର୍ଡ଼କୁ ବ୍ଲକ୍ କରିଦେଇଥିଲେ, ଯାହାଫଳରେ ଠକାମିରେ ପଡ଼ିବା ଆଗରୁ ଅଳ୍ପକେ ବର୍ତ୍ତି ଗଲେ ସେ। ତା କଥାବାର୍ତ୍ତା ଭିତରେ ମୋତେ ଗୋଟେ ମେସେଜ୍ ଆସିଲା, 9999 ମୋ କ୍ରେଡିଟ୍ କାର୍ଡ଼ରୁ କଟୁଛି, ଗୋଟେ OTP ଆସିଲା।
ମୁଁ ତାଙ୍କ ଫୋନ୍ଟା ବନ୍ଦ କରିକି ସାଥିସାଥି ମୁଁ କଷ୍ଟମର୍ କେୟାର୍ ଫୋନ୍ କଲି HDFC ର କହିଲି ସାର୍ ଏମିତି ଘଟଣା ହେଇଛି ଆପଣ କ୍ରେଡ଼ିଟ୍ କାର୍ଡ଼ଟା ବ୍ଲକ୍ କରିଦିଅନ୍ତୁ ସେ କ୍ରେଡ଼ିଟ୍ ବନ୍ଦ କରିଦେଲା ବନ୍ଦ କଲା ପରେ ମୁଁ ଆଉ ଥରେ ଫୋନ୍ କଲି ସେଇ ବାବୁଙ୍କୁ ମୁଁ କହିଲି ଆଉ ଆପଣ ସାର୍ ଅର୍ଡ଼ର୍ଟା ଖାଇବାଟା କିଛି କହିଲେନି ନା ସାର୍ ଆପଣଙ୍କର କାର୍ଡ଼ଟା ବନ୍ଦ କରିଦେଇଛନ୍ତି ଆଉ କାର୍ଡ଼ଟା ଖୋଲି ଦିଅନ୍ତୁ ଆମେ ଖାଇବା ପଠାଇଦେବୁ ମୁଁ କହିଲି କାର୍ଡ଼ଟା କାହିଁ ଖୋଲିବି ଆପଣ ଅନଲାଇନ୍ ଆପଣ ଯଦି ନ ହେଉଛି ଆପଣ ଅଫ୍ଲାଇନ୍ରେ କରିଦିଅନ୍ତୁ ନା ନା ସେମିତି ହେବନି ଆଉ ଫାଷ୍ଟ କଷ୍ଟମର୍ ଆପଣଙ୍କୁ କରିବାକୁ ପଡ଼ିବ ତାପରେ ମୁଁ ତାଙ୍କୁ ଟିକେ ପାଟି କଲି ମୁଁ କହିଲି ଏମିତି ଏମିତି ଘଟଣା ଆପଣ କାହିଁ ଆପଣ ଆମ ସହିତ ଖେଳୁଛନ୍ତି ବହୁତ ଲୋକ ଏତେ ହଇରାଣ ହେଉଛନ୍ତି ମାନେ ଆପଣ କାର୍ଡ଼ଟା ଖୋଲି ଦିଅନ୍ତୁ ଗୋଟେ ସେକେଣ୍ଡରେ ଆପଣ ସବୁ ପଇସା ଆମେ ନେଇଯିବୁ ତାପରେ ମୁଁ ଜାଣିପାରିବି ଏଇଟା ଫ୍ରଡ୍ ହାଏ ହାଏ କିସ ମୁହଁରେ ତୋର ବେଲେ ଚୋରି ଉପରେ ବୋଲେ ସିନା ଚୋରି କିନ୍ତୁ ମୁହଁ କରି କହୁଛି ଦେଖ ହେ ଦୁଇ ମିନିଟ ତମେ ଅନ୍ ରଖିକି ବେଲେ ରଖ ତମର ସବୁ ଯାକ ପଇସା ହେଲେ ମୁଁ ନେଇଯିବି କ'ଣ ତାଙ୍କର ଏକାଉଣ୍ଟରେ ପଇସା ରଖିଥିଲୁ ଚୋର କୋଉଠି କାର କିସ କହୁଛି ରେ ତୁ ହେ ଭଗବାନ ଯାହା ବେଲେ କହନ୍ତି ଚୋର ମୁହଁ ଟାଣ ହେଲେ ସତରେ ତୋର ମୁହଁ ଟାଣ ଛାଡ଼ନ୍ତୁ ଆଜ୍ଞା କ'ଣ କରିବା ଇନ୍ତିଆ ଲୋକଙ୍କ ହାବୁଡ଼ରେ ଭଗବାନ କାହାକୁ ଚୋର ଚଣ୍ଡାଳକୁ ହେଲେ ନ ପକାନ୍ତୁ ଏଇ ଯୋଉ ହୋଟେଲ ନାଁରେ ଏତେ କଥା ଘଟଣା ଘଟିନି କିଏ ସେ ହୋଟେଲର ମାଲିକଙ୍କୁ ଚାଲନ୍ତୁ ପଚାରିବା ସେ କ'ଣ କହୁଛନ୍ତି ଏଭଳି ଠକାମିର ଶିକାର କେବଳ ତ୍ରିନାଥ ହୋଇନାହାନ୍ତି ହୋଟେଲ ପ୍ରିୟା ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି 60 ଅଧିକ ଲୋକଙ୍କୁ ଠକେଇ କରିଥିବା ଅଭିଯୋଗ ହୋଇଛି ଏନେଇ ଖାରବଳି ନଗର ଥାନାରେ ଅଭିଯୋଗ କରିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ଜଣାପଡ଼ିଛି କିନ୍ତୁ ଏନେଇ କିଛି ଅଫର୍ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହୋଟେଲ ମାଲିକ ହୋଟେଲ ତରଫରୁ ସେମିତି କିଛି ନାହିଁ ଏଇଟା ଗୋଟେ ଜଣେ କେହି ଜଣେ ଆମର ଫେସବୁକ୍ରେ ଗୋଟେ ଆକାଉଣ୍ଟ ଖୋଲିକି ସେ ଆମର ହୋଟେଲ ନାଁଟାକୁ ୟୁଜ୍ କରୁଛି ୟୁଟିଲାଇଜ୍ କରୁଛି ବୋଲି ଆମେ ମିଡ଼ିଆରେ ପାଉଛୁ ଆମେ ଖାରବଳ ନଗର ପୋଲିସ୍ ଷ୍ଟେସନରେ ଦେଇଥିଲୁ FIR ଦେଇଥିଲୁ ତାପରେ ଏପର୍ଯ୍ୟନ୍ତ କିଛି ରିଆକ୍ସନ୍ ସେମାନଙ୍କ ତରଫରୁ FIR ରିସିଭ୍ କଲାପରେ ସେ ଆମକୁ କହିଥିଲେ କି ସେଇଟା ଫେସବୁକ୍ରେ ଆପଣ ଫ୍ରେଣ୍ଡ ସର୍କଲ୍ ଭିତରେ ସେଇଟାକୁ ଫେକ୍ ବୋଲି ମେସେଜ୍ କରିଦିଅନ୍ତୁ ଯାହାଫଳରେ କି ଆପଣ ସେଇଟା ଅଟୋମେଟିକାଲି ସେଇଟା ଧୀରେ ଧୀରେ କ୍ଲୋଜ୍ ହେଇଯିବ ପ୍ରଭୁ ହେ କିସ କହିବି ହେବେ ଦେଖିଲେ ନା ସେ ଆଜ୍ଞା ବି କହୁଛନ୍ତି ସେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ହେଲେ ପୋଲିସ ଆଜ୍ଞା ସେ ଏମିତିଆ ଟ୍ୟାଲେଣ୍ଟେଡ଼ ଚୋର ବାପ ବାପ କେଉଁ ୟୁନିଭର୍ସିଟିରେ ହେଲେ ପାଠ ପଢ଼ିଥିଲା ମା ଗଙ୍ଗୀକୁ ଜଣା ତା ପାଖରେ ହେଲେ ପୋଲିସ ବାବୁ ବି ପହଞ୍ଚି ପାରୁନାହାନ୍ତି ଏଠି ଆଜ୍ଞା ଏତେ ଲୋକଙ୍କୁ ଦୋଷ ଦେଇ ହେଲେ କିଛି ହବାର ନାହିଁ ଗୋଟେ କଥା ଆଜ୍ଞା କହୁଛି ସେମାନେ ନିଜେ ଯଦି ସଚେତନ ରହିବ ସବୁ ହେଲେ ଠିକ୍ ନହେଲେ ସବୁ ବେଠିକ୍ ଏଠି ଏତେ ଲୋକଙ୍କୁ ଦୋଷ ଦେବା ଏତେ ଲୋକଙ୍କ ପାଖକୁ ଦୌଡ଼ିବା ଫେନାଲି ଆମ ପଇସାଟା ତ ଯାଉଛି ଆମେ ତ ଭିକାରୀ ହେଇଯାଉଛେ ଆମେ ତ ଠକାମିର ଶିକାର ହେଉଛେ ତେଣୁକରି ନିଜ ଚିନ୍ତା ନିଜେ କରିବା ଏମିତିଆ ଯେଉଁ ଲୋଭବାଲା ପ୍ରହସନରେ ପଶିବାନି ବେଶୀ ଲୋଭ କରିବାନି ସିଷ୍ଟମରେ ବେଲେ ଯିବା ଆଉ ହେଲେ ସବୁଠୁ ବଡ଼ କଥା ହେଲା ସଚେତନ ରହିବା ନହେଲେ ଗୁଡ଼ାକୁ ଡବା ଆଉ ରାସ୍ତା ନମସ୍କାର।